ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଟପିକ୍ କହିବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିବା ଦରକାର। ସେ ଆପଣମାନଙ୍କର ହେଉଛି ସିମ୍ପଲି ସମସ୍ତେ ଜାଣିବା ଦରକାର। କ'ଣ ସେ ଟପିକ୍ ନା, ପ୍ରଥମ କଥା, ବର୍ତ୍ତମାନ ଆପଣ ମାନେ ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ, ପିଲାମାନଙ୍କ ପାଇଁ, ଟିଚରମାନଙ୍କ ପାଇଁ କି ସମସ୍ତେ ଦେଖିପାରିବେ। ତ ପ୍ରଥମ କଥା ହେଉଛି ଯେ ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ତାଙ୍କ ପାଖରେ ୟୁଟ୍ୟୁବ୍ ସମସ୍ତେ ସାଧାରଣତଃ ଦେଖୁଛନ୍ତି ଏବଂ ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ଆଜି ୟୁଟ୍ୟୁବ୍ ଦୁନିଆରେ ଦୁଇ ଜଣ ହସ୍ତି ବହୁତ ନାମ କରିଛନ୍ତି। ଯଦି ୟୁଟ୍ୟୁବରେ କୌଣସି ଭିଡ଼ିଓ ଚାଲୁଥିବ, ସେ ଦୁଇଟା ଭିତରୁ ଦୁଇଟା କାଟାଗୋରୀ ଭିଡ଼ିଓ ବହୁତ ଚାଲେ। ଗୋଟେ ହେଉଛି ମୋଟିଭେସନ୍, ଗୋଟେ ହେଉଛି ଏଜୁକେସନ୍। ମୋଟିଭେସନରେ ଆପଣ ଜାଣିଛନ୍ତି ସମସ୍ତେ ସନ୍ଦୀପ ମାହେଶ୍ୱରୀ। ସନ୍ଦୀପ ମାହେଶ୍ୱରୀଙ୍କ ଭିଡ଼ିଓ ନମ୍ବର ୱାନ୍, ୱାର୍ଲଡରେ ନମ୍ବର ୱାନ୍। ସନ୍ଦୀପ ମାହେଶ୍ୱରୀଙ୍କ ଚ୍ୟାନେଲ ୱାର୍ଲଡରେ ନମ୍ବର ୱାନ୍ରେ ଅଛି, ଯେଉଁଟାକି ଆମେ ସମସ୍ତେ କିଛି ନା କିଛି କ'ଣ କରୁଥିବ, ମୋଟିଭେସନ୍ ପାଇଥିବ ତାଙ୍କ ପାଖରୁ, ଯେଉଁଟାକି ହେଉଛି ସନ୍ଦୀପ ମାହେଶ୍ୱରୀ ଯଦି ଦେଖୁଥିବ। ଆଉ ଗୋଟେ ଇଏ ହେଲା କେଟାର ନା, ତମମାନଙ୍କର ହେଉଛି ମୋଟିଭେସନ୍ ଚ୍ୟାନେଲରେ। ଆଉ ସନ୍ଦୀପ ମାହେଶ୍ୱରୀ ଚ୍ୟାନେଲରେ ଗୋଟେ ଜିନିଷ ହେଲା, ତାଙ୍କର ପାଖାପାଖି 26ରୁ 27 ମିଲିୟନ ହେଲାଣି, 26 ମିଲିୟନ ସବସ୍କ୍ରାଇବର। ଚିନ୍ତା କର, 1 ମିଲିୟନ ଇଣ୍ଡିଆର ସମାନ କେତେ? ଯଦି 1 ମିଲିୟନଟା ଆମେ ଇଣ୍ଡିଆନ୍ କରେନ୍ସି ଦେଖିବା, 1 ମିଲିୟନଟା ହେଉଛି, ଗୋଟେ ମିଲିୟନଟା ହେଉଛି 10 ଲାକ୍ସ, 10 ଲକ୍ଷ। ତାହେଲେ 26, 10 ଲାଖ ଲୋକ, ତାହେଲେ 10 ଲକ୍ଷ ମାନେ ଚିନ୍ତା କର କେତେ ଲକ୍ଷ ଲୋକ। ଏବଂ ସନ୍ଦୀପ ମାହେଶ୍ୱରୀଙ୍କ ଚ୍ୟାନେଲର ଗୋଟେ ମୁଖ୍ୟ ପଏଣ୍ଟ ଅଛି, ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯେ ସିଏ କେବେ ମନିଟାଇଜ୍ କରନ୍ତିନି, ଚ୍ୟାନେଲକୁ ମନିଟାଇଜ୍ କରିନାହାନ୍ତି ବା ଭିଡ଼ିଓକୁ ମନିଟାଇଜ୍ କରନ୍ତିନି। ମନିଟାଇଜ୍ ମାନେ ତମମାନେ ଦେଖୁଥିବ ଯେ ଯେତେବେଳେ ମୁଁ ଏଇ ମୋର ଭିଡ଼ିଓ ଚାଲୁଥିବ, ବେଳେବେଳେ ଆଡ଼ଭର୍ଟାଇଜିଂ ଆସେ, ବେଳେବେଳେ ଆଡ଼ଭର୍ଟାଇଜିଂ ଆସେ। ଏବଂ ସେଇ ଆଡ଼ଭର୍ଟାଇଜିଂ କେମିତି ଆସେ? ମୋ ଚ୍ୟାନେଲ ମନିଟାଇଜ୍ ହେଇଛି, ମୁଁ ସେଇଠୁ କିଛି କିଛି ପଇସା ମିଳେ। ତ ସପୋଜ ଯେଉଁ ଆଡ଼ଭର୍ଟାଇଜିଂ ଚାଲୁଛି ଭିଡ଼ିଓ ମଝିର କି ଶେଷରେ କି ଆରମ୍ଭରେ, ସେଠୁ କିଛି ପଇସା ମିଳେ ୟୁଟ୍ୟୁବରେ। ତ ସେଇଟା କୁହାଯାଏ ମନିଟାଇଜେସନ୍। କିନ୍ତୁ ସନ୍ଦୀପ ମାହେଶ୍ୱରୀ ଏମିତି ଚ୍ୟାନେଲ, ଯେଉଁଟାକି ସେ ମନିଟାଇଜ୍ କରିନାହାନ୍ତି। ଯଦି ମନିଟାଇଜ୍ କରିବେ ଚ୍ୟାନେଲ, ସେ କୋଟି କୋଟି ଟଙ୍କା ମାସକୁ ଇନକମ୍ କରିବେ ୟୁଟ୍ୟୁବରେ। କୋଟି କୋଟି ଟଙ୍କା, ଲକ୍ଷ କଥା ନୁହେଁ। ପ୍ରତ୍ୟେକ ମାସ ତାଙ୍କର ୟୁଟ୍ୟୁବରେ କୋଟିଏ ଟଙ୍କା ଉପରେ ଆସିବ। ଚିନ୍ତା କରନ୍ତୁ, ଲକ୍ଷ କଥା ମୁଁ କହୁନି, କୋଟିଏ ଟଙ୍କା କହୁଛି। କିନ୍ତୁ ସେ କରିନାହାନ୍ତି। କାହିଁକି କରିନାହାନ୍ତି ଜାଣିଛନ୍ତି? ଗୋଟିଏ ହେଲା ମୋଟିଭେସନ୍। ଆମେ ସବୁବେଳେ ଡିମୋଟିଭେସନ୍ ହେଇଯାଉ, ମାନେ ଜିନ୍ଦଗି ବର୍ବାଦ, ଜୀବନ ବର୍ବାଦ। କିନ୍ତୁ ଯଦି ଆମେ ମୋଟିଭେସନ୍ ହେଇଯିବା, ଠିକ୍ ବାଟରେ ଯିବା, ଠିକ୍ ରାସ୍ତାରେ ଯିବା, ମୋଟିଭେସନ୍ ହେଇଯିବା, ତେବେ କ'ଣ ହେବ? ଆମେ ଉପଯୁକ୍ତ ଲକ୍ଷ୍ୟଟାକୁ ହାସଲ କରିପାରିବା। ସେ ଏଇଥିପାଇଁ ସନ୍ଦୀପ ମାହେଶ୍ୱରୀ ତାଙ୍କ ଚ୍ୟାନେଲ ମଝିର କି ଚ୍ୟାନେଲ ପ୍ରଥମେ ଦିଅନ୍ତିନି ଆଡ଼ଭର୍ଟାଇଜିଂ। କାରଣ ଜଣେ ଯେ ଦେଖୁଛି, ଯଦି ସେ କହନ୍ତି, ଜଣେ ଯେ ଦେଖୁଛି, ଯଦି ସିଏ ସଡନଲି ଧର ଦେଖିତେ ଦେଖିତେ କ'ଣ କଲା, ଦେଖୁଛି, ସଡନଲି ଆଡ଼ଭର୍ଟାଇଜିଂ ଆସିଲା, ତେବେ ତାର ଡି ମୋଟିଭେସନ୍ ହେଇଯିବ। ତେଣୁ ଡିମୋଟିଭେସନ୍ ଯେହେତୁ ହେଇଯିବ, ତେଣୁ ସେ କ'ଣ କରନ୍ତି ନା, ମନା କରନ୍ତି ଯେ ମୋର ମନିଟାଇଜେସନ୍ କରିବା କିଛି ଦରକାର ନାହିଁ। ଆଉ ଗୋଟେ ଚ୍ୟାନେଲ ହେଲା ଖାନ୍ ସାର୍। ଖାନ୍ ସାର୍ ଯେଉଁଟାକି ବର୍ତ୍ତମାନ ୟୁପିଏସ୍ସି ପ୍ରିପାରେସନ୍ ପାଇଁ ପିଲାଙ୍କୁ ଟିଚିଂ ଦିଅନ୍ତି ଖାନ୍ ସାର୍, ତାଙ୍କର ମଧ୍ୟ ପାଖାପାଖି 16 ମିଲିୟନ ସବସ୍କ୍ରାଇବର ଇଣ୍ଡିଆରେ। ଦୁଇଟା ଚ୍ୟାନେଲ ଇଣ୍ଡିଆରେ, ମନେ ରଖନ୍ତୁ, କିନ୍ତୁ ୱାର୍ଲଡର ନମ୍ବର ୱାନ୍ ହେଇଛନ୍ତି ୟୁଟ୍ୟୁବରେ। ଚିନ୍ତା କରନ୍ତୁ, କାହାରି ପାଖରେ ଏତେ ସବସ୍କ୍ରାଇବର ନାହାନ୍ତି ଯେତେ ୟାଙ୍କ ପାଖରେ ଅଛନ୍ତି। ଖାନ୍ ସାର୍ ବି ସେମିତି। ତୁମମାନେ ଜାଣିଥିବ ନ ଜାଣିଥିବ, କେତେବେଳେ ଖାନ୍ ସାର୍କୁ ଯାଇକି ତୁମେ ଦେଖିବ ତାଙ୍କ ଭିଡ଼ିଓ। ହିନ୍ଦୀରେ ସେ କହନ୍ତି, କଥାବାର୍ତ୍ତା କରନ୍ତି ହିନ୍ଦୀରେ। ସେ ହେଉଛି ଏଜୁକେସନର ଟପ୍। 2 ବର୍ଷ ଭିତରେ ସିଏ 15-16 ମିଲିୟନ, 2019ର ପଢ଼େଇବା ଷ୍ଟାର୍ଟ କଲେ, 2021 ଭିତରେ ସେ 16 ମିଲିୟନ ଟପ୍ କଲେ, 16 ମିଲିୟନ ସବସ୍କ୍ରାଇବର ର୍ୟାଙ୍କ କଲେ, ମାନେ ପାଇଲେ। ତ ଏଇ ଦୁଇଟା ହେଉଛି ହାଷ୍ଟ। କ'ଣ ପାଇଁ? ପ୍ରଥମ କଥା ହେଲା ଯେ ଆମେ ମୋଟିଭେସନ୍ କିଛି ଦିନ ଭିତରେ, ରିସେଣ୍ଟ 2-3 ଦିନ ଭିତରେ ଆପଣ ମୋ ଚ୍ୟାନେଲରେ ଦେଖିବେ, ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ସବୁଠୁ କ୍ୱେଶ୍ଚନ୍ ଭଲ ଚାଲିଛି। କ'ଣ ପାଇଁ ଜାଣିଛନ୍ତି ନା? ସେ କ୍ୱେଶ୍ଚନ୍ ଅଲରେଡ଼ି ପରୀକ୍ଷା ସରିଯାଇଛି ଏବଂ କିଛି ଜାଗାରେ ପରୀକ୍ଷା ସରିନାହିଁ। ତ ସେମାନେ ଆଶା କରୁଛନ୍ତି, ଯେଉଁ ପିଲାମାନେ ଦେଖୁଛନ୍ତି ପ୍ରଶ୍ନ ଗୁଡ଼ାକ, ଯେ ଏଇ କ୍ୱେଶ୍ଚନ୍ ଆଇଦର ପରୀକ୍ଷାରେ ସରିବ, ପଡ଼ିବ, ଓର୍ ଯଦି ବି ନ ପଡ଼େ, ଏଇ ଭଳିଆ ପ୍ୟାଟର୍ନ ପଡ଼ିବ ବା ଏଇଠୁ ବି କିଛି ପଡ଼ିପାରେ, 5-6ଟି କ୍ୱେଶ୍ଚନ୍। ସେଇଟା ହେଉଛି ମୋଟିଭେସନ୍। ସେଇ ଜିନିଷଟା ହେଉଛି ଆପଣଙ୍କର ମୋଟିଭେସନ୍, ଯେ ଯଦି ଆମେ ମୋଟିଭେସନ୍, ଆମେ ଚାହୁଁଛେ ପରୀକ୍ଷାଟି ହେଉଛି, ପରୀକ୍ଷାର ପ୍ରଶ୍ନର ଉତ୍ତର ସବୁ ତ ଆସେନି ନା, କାରଣ କିଛି ଜିଲ୍ଲାରେ ସରିଛି, କିଛି ଜିଲ୍ଲାରେ ସରିନି। ତେଣୁ ସେଇ ପ୍ରଶ୍ନ ତ ଆସିବନି, ସେଇ ଭଳି ଆସିବ। ସେଇଟା ହେଲା ଗୋଟେ ପ୍ରକାର ପିଲାଙ୍କୁ ମୋଟିଭେସନ୍ ଯେ ଦେଖିଲେ କିଛି ପଡ଼ିଛି, ହଁ ଠିକ୍ ଅଛି। କ'ଣ କଲେ ନା, ସେମାନେ ସେଗୁଡ଼ା ପ୍ରାକ୍ଟିସିଂ କଲେ, ତା ଭିତରୁ 2-3ଟା କି 4-5ଟା ବାଜିଗଲା। ତାଙ୍କ ପାଇଁ ସେଇଟା ମୋଟିଭେସନ୍ ପିଲାମାନଙ୍କ ପାଇଁ। ଆଉ ତମେ ଯେତେବେଳେ ବି ପିଲାମାନେ, ମୁଁ ଏଟା ଏଇ ଭିଡ଼ିଓଟା କହୁଛି ଯେ ପ୍ରଥମରୁ ତମର ଏକାଥରେ ହେଉଛି +3 କି ତାଠୁ ଷ୍ଟାଣ୍ଡାର୍ଡ, ସମସ୍ତଙ୍କ ପାଇଁ ଏ ଭିଡ଼ିଓ। ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଉଛ, କିଛି କଥା ନିହାତି ମନେ ରଖିବ ଯେ ପ୍ରଥମେ ପରୀକ୍ଷା ହଲକୁ ପଶୁଛ, ପଶିଲା ପରେ ତମକୁ ଯଦି କେହି ଗୋଟେ ଡିମୋଟିଭେସନ୍ କରିଦେଉଛି ପରୀକ୍ଷା ଦେବା ପୂର୍ବରୁ, ତେବେ ତୁମେ ପରୀକ୍ଷାରେ ଯେତେ ସାଧା ପ୍ରଶ୍ନ ଆସିଥାଉ, ତମେ ଭୁଲ କରିବ। ଠିକ୍ ନା ନାହିଁ? ଆଉ ଯଦି ତମେ ପରୀକ୍ଷା ଦେବା ପୂର୍ବରୁ ତମକୁ କିଏ ଗୋଟେ ମୋଟିଭେସନ୍ କରିଦେଉଛି, ଖୁସି କରିଦେଉଛି, ପରୀକ୍ଷାରେ ଯେତେ କ୍ରିଟିକାଲ କ୍ୱେଶ୍ଚନ୍ ଆସିଥାଉ, ତମେ ଯେମିତି ହେଲେ ଲେଖିପାରିବ। That is mind. ତମେ ଭାବନି ତମ ମାଇଣ୍ଡ କିଛି ଜାଣି ନାହିଁ। ବହୁତ କିଛି ଜାଣିଛି, କିନ୍ତୁ ଠିକ୍ ଜାଣିବା, ଜାଣିଥିଲେ ବି ଠିକ୍ ଜାଗାରେ ଠିକ୍ ଜିନିଷଟା ୟୁଟିଲାଇଜ୍ କରିବା ହେଉଛି ବୁଦ୍ଧିମତାର ପରିଚୟ। ଆମ ମାଇଣ୍ଡ ସବୁ କିଛି ଜାଣିଥାଏ, କିନ୍ତୁ ଠିକ୍ ସମୟରେ ମନେ ପକେଇ ପାରେନି। କ'ଣ ପାଇଁ ଜାଣିଛନ୍ତି? ଗୋଟେ ଜିନିଷଟା ଆମେ ଜାଣିଥିବା, ପଢିଥିବା, କିନ୍ତୁ ଠିକ୍ ସମୟରେ ମନେ ପକେଇ ପାରିବାନି। କାହିଁକି? କାହିଁକି ମନେ ପକେଇ ପାରିବାନି? କାହିଁକି ଆମେ ସେଠି ମାନେ ଭୁଲ ହେଇଯାଏ? କାହିଁକି ଭୁଲ ହେଇଯାଏ? ହେ, ମୁଁ ଏମିତି ତ କରିଥିଲେ ଭଲ ହେଇଥାନ୍ତା। ଖାମଖିଆଲି, ମୋଟିଭେସନର ଅଭାବ, ମାଇଣ୍ଡ ଡି ମୋଟିଭେସନାଲ ଅଛି, ସେ ମନେ ପକେଇ ପାରିବେନି। ଠିକ୍ ସେମିତି ଆପଣଙ୍କୁ ମୁଁ କହିବି ଗୋଟେ କଥା। ପରୀକ୍ଷା ଭିତରେ ପଶୁଛ, ସମସ୍ତଙ୍କ ପାଇଁ ତିନିଟା ଜିନିଷ ମନେ ରଖ। ପ୍ରଥମ ଜିନିଷ ହେଉଛି, ମୋ ଦେହ ବହୁତ ଖରାପ ଅଛି, ତେଣୁ ମୋତେ କହିବା ପାଇଁ ବି କଷ୍ଟ ହେଉଛି। ପ୍ରଥମ ଜିନିଷ ହେଉଛି, ଯେତେବେଳେ ପରୀକ୍ଷାରେ ପ୍ରଶ୍ନ ପାଇଗଲ, ତ ତମେ ପ୍ରଥମେ ଆସୁଥିବା ପ୍ରଶ୍ନ ଗୁଡ଼ାକୁ କ୍ୱେଶ୍ଚନରେ ଠିକ୍ ମାନି ନେଇଯିବ, ମନେ ରଖ। ତାପରେ ଯେ ପ୍ରଶ୍ନ ତମକୁ ସନ୍ଦେହ ଅଛି, ତାକୁ କ୍ୱେଶ୍ଚନ ମାର୍କ ଦେଇଦେବ। ଯେ ପ୍ରଶ୍ନ ତୁମର ଟୋଟାଲି ଆସୁନାହିଁ, ତାକୁ କ୍ରସ୍ ମାର୍କ ଦେଇଦେବ। ପ୍ରଥମେ ଆସୁଥିବା ପ୍ରଶ୍ନ ତମେ କରିଦେବ। ତାପରେ ଯେଗୁଡ଼ାକ ଆସୁ ସନ୍ଦେହ ଅଛି, ତାକୁ କରିବା ପାଇଁ ଚେଷ୍ଟା କରିବ। ତାପରେ ଲାଷ୍ଟକୁ ଚେଷ୍ଟା କରିବ ଯେଉଁଟା ଟୋଟାଲି ଯାହା ବିଷୟରେ ଅଜ୍ଞ, ତାକୁ କରିବା ପାଇଁ। ମନେ ରଖ। ତେଣୁ ଆମେ ଯେତେବେଳେ ବି ପରୀକ୍ଷା ଦେଇତେ ଯାଉଛେ ବା ଆସେସମେଣ୍ଟ ଆମର ହେଉଛି, ପ୍ରଥମତଃ କଥା ମାଇଣ୍ଡ ଭଲ ଥିବା ଦରକାର। ମୁଁ ସର୍ଭିସ୍ କଲାବେଳେ ମୋର ଓଟିଇଟି ନଥିଲା, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯେଉଁ ଓଟିଇଟି କୁହାଯାଏ। କିନ୍ତୁ ମୁଁ ରିସେଣ୍ଟ ଚାହିଁଲି ଓଟିଇଟି ଦେବା ପାଇଁ, ତ ମୁଁ ଯାଇକି ପରୀକ୍ଷାରେ ବସିଲି ଏବଂ ଓଟିଇଟି ଦେଲି ଏବଂ ପାସ୍ ମଧ୍ୟ କଲି। ବେଶୀ ସମୟ ପଢ଼ି ନାହିଁ, 3-4 ଦିନ ମୁଁ ପାଠ ପଢ଼ିଛି ଏବଂ ଘଣ୍ଟାଏ ଘଣ୍ଟାଏ ପାଠ ପଢ଼ିଛି, ବେଶୀ ସମୟ ନୁହେଁ। କାରଣ ମୋର ସ୍କୁଲ ଯିବାଟା ଆସିବାଟା ବହୁତ ଟାଇମ୍ ଟେକିଂ ନେଇଯାଏ, କାରଣ ବହୁତ ଦୂରତା। ବୁଝିହେଲା? ପାସ୍ କଲି। ଗୋଟେ ଜିନିଷ, ଗାଡ଼ି ଚଲଉଛେ, ବାଟରେ ଗାଡ଼ି ଚଲଉଛେ, ହଠାତ୍ ଆମେ ଦେଖିଦେଲେ ଗାଡ଼ି ଚାଲିଛି ଚାଲିଛି, ଡିମୋଟିଭେସନ୍ ହେଇଗଲେ, କିଛି ଗୋଟେ ସାଇଡ଼କୁ ଅନେଇ ଦେଲେ, ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ। ହଁ ନା ନାହିଁ? କ'ଣ ପାଇଁ? ରାସ୍ତା ହେଉଛି ଆମର ମୋଟିଭେସନ୍। ଆମେ ଗାଡ଼ି ଚଲାବେଳେ ଆମେ କେବଳ ରାସ୍ତାକୁ ମାର୍କିଂ କରିବା, କେଉଁଠି କ'ଣ ଆସୁଛି, ଆଗରୁ କ'ଣ ଆସୁଛି, ପଛରୁ କ'ଣ ଆସୁଛି, ସାଇଡ଼ରେ କ'ଣ ଅଛି। ଯେତେବେଳେ ଆପଣମାନେ ଗାଡ଼ି ଚଲାଉଛନ୍ତି, ଆଗରେ କ'ଣ ଅଛି, ପଛରେ କ'ଣ ଆସୁଛି, ସାଇଡ଼ରେ, ପଛରେ କେଉଁ ଗାଡ଼ି ଆସିଲା, ସାଇଡ଼ରେ କ'ଣ ଅଛି, ଆମେ ତିନିଟା ଜିନିଷ ବେଶୀ ଫୋକସ୍ କରୁ, ଆଗକୁ ଆଉ ସାଇଡ଼କୁ। ଯଦି ଟିକେ ଡିମୋଟିଭେସନ୍ ହେଇକି ପୁରା ଗୋଡ଼କୁ ଅନେଇଦେବା, ଆଗରେ ଆକ୍ସିଡେଣ୍ଟ ହେବ। ତ ସେଇଟା ହେଲା ମୋଟିଭେସନ୍, ଯେ ଟିକେ ଆମେ ଡିଫେକ୍ଟ କରି ପଛକୁ ଅନେଇଲେ, ଡିମୋଟିଭେସନ୍ ହେଇଗଲେ କି ଆଉ କିଛି ଭାବିଲେ, ତାପରେ ଆକ୍ସିଡେଣ୍ଟ। ମୁଁ ବର୍ତ୍ତମାନ ଦିନରେ ପାଖାପାଖି ଅଢ଼େଇ 5 ଘଣ୍ଟା ମୋର ଗାଡ଼ି ଚଲେଇବା। 5 ଘଣ୍ଟା ଗାଡ଼ି ଚଲାଇବା ପାଇଁ କ'ଣ କରାଯାଏ ନା, ମୁଁ 5 ଘଣ୍ଟା ଗାଡ଼ି ଚଲାଉଛି, ଯାହାଫଳରେ କ'ଣ ହେଉଛି, ମୋର ଟାଇମ୍ ମିଳୁନି, ସମୟ ମିଳୁନାହିଁ ଭିଡ଼ିଓ ବନେଇବା ପାଇଁ। ଫ୍ରେଶ୍ ଭିଡ଼ିଓ ବନେଇବା ପାଇଁ ମୋତେ ସମୟ ମିଳୁନାହିଁ। ବହୁତ ଟାଇମ୍ ଲାଗୁଛି ଫ୍ରେଶ୍ ଭିଡ଼ିଓ ବନେଇବା ପାଇଁ, ମାନେ ପ୍ରିପାରେସନ୍ ଦରକାର। ଛୋଟିଆ ଛୁଆ, ବହୁତ କଷ୍ଟ ହେଉଛି, ତେଣୁ ଟାଇମ୍ ଲାଗୁଛି। ତେଣୁ ମୁଖ୍ୟ ଜିନିଷ ହେଲା ମୋଟିଭେସନ୍। ଚଲାଉଛେ ବାଟରେ ଗାଡ଼ି, ଠିକ୍ ଅଛି, ଚଲାଅ, ଦେଖି ଚାହିଁକି ଚଲାଅ। ପ୍ରତ୍ୟେକ ଜିନିଷରେ ଆମକୁ ମୋଟିଭେସନ୍ର ଆବଶ୍ୟକତା ଅଛି। ତେଣୁ ମୋଟିଭେସନ୍ ପାଇଁ ସେଇ 2ଟା ଚ୍ୟାନେଲ୍ ଆମେ ଦେଖିବା ଜରୁରୀ। ନିଶ୍ଚିତ ରୂପରେ ବହୁତ ଭଲ ମୋଟିଭେସନ୍ ମିଳେ। ଗୋଟେ ହେଲା ସନ୍ଦୀପ ମାଷ୍ଟର ଏବଂ ଗୋଟେ ହେଲା ଖାନ ସାର୍ଙ୍କର ପାଠପଢ଼ା। ଆମେ ଚାହୁଁଛେ ସମସ୍ତେ, ସମସ୍ତେ, ମୁଁ ବି ଚାହେଁ ଯେ ମୋ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ। କ'ଣ ଦେଖିବେ ତା ପରିଶ୍ରମ କ'ଣ ପାଇଁ କରିଛି। ତେଣୁ ଆପଣମାନେ ଯେତେବେଳେ କମେଣ୍ଟ ମୋତେ କରୁଛନ୍ତି, ସେତେବେଳେ ଯଦି ଆପଣମାନେ ପଜିଟିଭ୍ କମେଣ୍ଟ କରେ, ମୋତେ ବହୁତ ଖୁସି ଲାଗେ। ଯେଉଁମାନେ ବି ମୋତେ ପଜିଟିଭ୍ କମେଣ୍ଟ କରନ୍ତି, ମୋତେ ବହୁତ ଖୁସି ଲାଗେ। କେହି ବି ହେଇଥାନ୍ତୁ, ମୁଁ ତାଙ୍କୁ ଚିହ୍ନିନି, ଜାଣିନି। କିନ୍ତୁ ଯେଉଁମାନେ ନେଗେଟିଭ୍ କରନ୍ତି, ଟିକେ ଦୁଃଖ ଲାଗେ। ତେଣୁ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ନେଗେଟିଭ୍ କମେଣ୍ଟକୁ ପଜିଟିଭ୍ କମେଣ୍ଟ ଟ୍ରାନ୍ସଫର୍ କରି କରିବା ପାଇଁ। ସପୋଜ୍ ଆପଣମାନେ କ'ଣ କରୁଥିବେ ନା, ମୋର କଥାଟା ଆପଣମାନଙ୍କୁ ଭଲ ଲାଗୁନି କି ବସିବା ଷ୍ଟାଇଲ୍, କହିବା ଷ୍ଟାଇଲ୍ ଭଲ ଲାଗୁନି, ତ ଆପଣମାନେ ସେଇଟାକୁ ପଜିଟିଭଲି କରନ୍ତୁ, ବହୁତ ଖୁସି ଲାଗିବ। ଏଇଟା ମୁଁ କହୁନି, ଏଇଟା ମୋ ଚ୍ୟାନେଲକୁ ଗୋଟେ ଉଦାହରଣ ଦେଇ କହିଲି, ଆପଣମାନଙ୍କୁ ଗୋଟେ ଉଦାହରଣ ଦେଲି। ସବୁଠୁ ଦୁନିଆରେ ଜାଣିଛନ୍ତି ଖରାପ ମଣିଷ କାହାକୁ କୁହାଯାଏ? ଯିଏ ଅନ୍ୟମାନଙ୍କର, ଯିଏ ଅନ୍ୟ ମଣିଷର ଖରାପ ତାକୁ ସବୁବେଳେ ଆଲୋଚନା କରେ। ଏ ମଣିଷ ଏମିତି, ସେ ମଣିଷ ସେମିତି। ବାହାର ଲୋକର ଖରାପଟାକୁ, ପ୍ରକୃତି ଖରାପଟାକୁ ଯିଏ ଆଲୋଚନା କରେ, ତାଠୁ ଖରାପ ମଣିଷ ଦୁନିଆରେ କେହି ନାହିଁ। ମନେ ରଖନ୍ତୁ, ସବୁବେଳେ ଆମେ ଚେଷ୍ଟା କର ଭଲଟାକୁ ମାର୍କିଂ କରିବା, ଖରାପଟାକୁ ନୁହେଁ। ଯଦି ଅନ୍ୟ ମଣିଷକୁ ଆମେ କହିବା ଖରାପ, ମାନେ ଖରାପ ମଣିଷ ଭିତରେ ସବୁବେଳେ ଭଲ ଅଛି, ଖରାପ ଅଛି, କିନ୍ତୁ ଆମେ ସବୁବେଳେ ଭଲଟାକୁ ଗ୍ରହଣ କରିବାକୁ ଚେଷ୍ଟା କରିବା। ସେ ବାହାରଟାକୁ ଯଦି ଆମେ ଖରାପରେ ଗ୍ରହଣ କରିବା, ମାନେ ତା ଖରାପଟାକୁ କହିବେ ଖରାପ, ତାହେଲେ ତାଠୁ ଖରାପ ମଣିଷ କେହି ନାହିଁ ମୋ ଭାଷାରେ। ଆମେ ସବୁବେଳେ ଚେଷ୍ଟା କରିବା ଯେ ଭଲଟାକୁ ଗ୍ରହଣ କରିବା ପାଇଁ। ପ୍ରତ୍ୟେକ ପାଖରେ କିଛି ଭଲ ଗୁଣ ଥାଏ, କିଛି ଖରାପ ଗୁଣ ବି ଥାଏ। ଆମେ ଭଲ ଗୁଣକୁ ଗ୍ରହଣ କରିବା, ଖରାପ ଗୁଣକୁ ତ୍ୟାଗ କରିବା। ଯଦି ଆମେ ଖରାପ ଗୁଣକୁ ଆକ୍ସେପ୍ଟ କରିଦେବା, ଭଲ ଗୁଣକୁ ଦୂରେଇ ଦେବା, ଖରାପ ଗୁଣକୁ ଆମେ ରଖିବା, ଭଲ ଗୁଣକୁ ଦୂରେଇ ଦେବା, ତାହେଲେ ଆମ ଜିନ୍ଦଗି ବର୍ବାଦ ହେଇଯିବ, ଆମ ଜୀବନ ବର୍ବାଦ ହେଇଯିବ। ତ ପିଲାମାନେ କି ସମସ୍ତେ ଦେଖୁଥିବା ଦର୍ଶକମାନେ, ସମସ୍ତଙ୍କୁ ମୁଁ ଏତିକି କହିବି ଯେ ମୋଟିଭେସନ୍ ହେଉଛି ଗୋଟେ ବଡ଼ ଜିନିଷ। ମୋଟିଭେସନ୍ କେତେବେଳେ ଦରକାର? କିଛି ଲୋକ କାହିଁକି ମୋଟିଭେସନ୍ ଦେଖୁଛନ୍ତି? କିଛି ଦେଖୁଛନ୍ତି ଜୀବନଟାକୁ ସରସ ସୁନ୍ଦର କରିବା ପାଇଁ ମୋଟିଭେସନ୍ର ଆବଶ୍ୟକତା ରହିଛି। କିଛି ଦେଖୁଛନ୍ତି ଜୀବନଟାକୁ ସରସ ସୁନ୍ଦର ନ କରିବା ପାଇଁ ନୁହେଁ। କିଛି ଦେଖୁଛନ୍ତି ଏମିତି, କିଛି ଦୁଃଖରେ ଥାଇକି ମୋଟିଭେସନ୍ ଦେଖନ୍ତି। ଗୋଟେ ମଣିଷଟେ ଦୁଃଖରେ ଯେତେ, ଆପଣ ମୋଟିଭେସନ୍ କରିଦିଅନ୍ତୁ ତ ମାଇଣ୍ଡ ଖୁସି ହେଇଯିବ। ଦୁଃଖ କାହାକୁ କୁହାଯାଏ? ଦୁଃଖ କାହାକୁ କୁହାଯାଏ? କେଠି ଦୁଃଖର ସୃଷ୍ଟି ହୁଏ? ଯଦି ମଣିଷ ଯାହା ଚାହୁଁଥାଏ ତାହା ଯଦି ନ ହୁଏ, ସେଇଟା ହେଉଛି ଦୁଃଖ। ସବୁ ମଣିଷର ଏଇଟା ଖରାପ ବି ହେଇପାରେ, ଭଲ ବି ହେଇପାରେ। ମଣିଷ ଯାହା ଚାହୁଁଥାଏ ତାହା ଯଦି ନ ହୁଏ, ସେଇଟା ହେଉଛି ଦୁଃଖ। ଆମେ ଚାହୁଁଛୁ ଯେ ଆମ ପ୍ରତି କିଛି ଖରାପ ନ ହଉ। କିଛି ଖରାପ ହେଲା ମାନେ ଆମର ଦୁଃଖ। ମୋ ଜୀବନରେ ବହୁତ ଦୁଃଖ ଅଛି, ବହୁତ କଷ୍ଟ ଅଛି, ବହୁତ ଯନ୍ତ୍ରଣା ବି ଅଛି। ସବୁକୁ ପାରେଇକି ପୁଣି ଚାଲିଛି। ସେ ହେଉଛି ମଣିଷ। ତ ଆପଣମାନଙ୍କ ଜୀବନରେ ବି ଅଛି। ସମସ୍ତେ ଆମେ ଚେଷ୍ଟା କରୁଛୁ, କିନ୍ତୁ କେବେ ଏମିତି କିଛି କରନ୍ତୁ ନାହିଁ, ଜୀବନକୁ ବର୍ବାଦ କରନ୍ତୁ ନାହିଁ। ଜୀବନକୁ ସରସ ସୁନ୍ଦର ସରଳତା ନେଇଯାଆନ୍ତୁ, ଆହୁରି ବହୁତ ଭଲ ଆସିବ। ଚେଷ୍ଟା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଦିନେ କହିଥିଲେ, ଏ ସମୟ ଦିନେ ଚାଲିଯିବ। ଏ ସମୟ ଚାଲିଯିବାର ଅର୍ଥ ଦିନେ ଏ ସମୟ, ଯେଉଁ ଖରାପ ସମୟ ଆସିଛି, ତାହା ନିଶ୍ଚିତ ରୂପରେ ଦୂରେଇ ଯିବ। ଯିଏ ଦେଖୁଛି ସିଏ ଭାବୁଛି। ବାଟରେ ଯାଉଛନ୍ତି ଶ୍ରୀକୃଷ୍ଣ, ଅର୍ଜୁନକୁ କହିଲେ, ଆରେ ଅର୍ଜୁନ, ଏମିତି ଗୋଟେ ଜିନିଷ ଲେଖ, ଏମିତି ଗୋଟେ ଜିନିଷ ଲେଖ। ମାନେ ଶ୍ରୀକୃଷ୍ଣ ଅର୍ଜୁନ ଯାଉଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ ସଖା ଅର୍ଜୁନଙ୍କର। ଜାଣିଛନ୍ତି ନା ଆପଣମାନେ ମହାଭାରତର? ଅର୍ଜୁନଙ୍କର ସଖା ସେ ଭଗବାନ ଶ୍ରୀକୃଷ୍ଣ। କହିଲେ ଅର୍ଜୁନକୁ, ଯାଅ କାନ୍ଥରେ ଏମିତି ଗୋଟେ ଜିନିଷ ଲେଖ, ଏମିତି ଗୋଟେ ବାକ୍ୟ ଲେଖ, ଯେ ସୁଖୀ ସିଏ ଦୁଃଖୀ ହେଇଯିବ, ଯେ ଦୁଃଖୀ ସିଏ ସୁଖୀ ହେଇଯିବ। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପ୍ରଭୁ କ'ଣ ଏମିତି ଲେଖିବି ଯେ ସୁଖୀ ସିଏ ଦୁଃଖୀ ହେଇଯିବ? ନା ଲେଖ। ଅର୍ଜୁନ କହିଲେ ମୁଁ ପାରିବିନି ପ୍ରଭୁ, କ'ଣ ମାନେ ଏମିତି ଗୋଟେ ଲେଖିଦେବି ଯେ ସୁଖୀ ଲୋକଟା ଦୁଃଖୀ ହେଇଯିବ, ଦୁଃଖୀ ଲୋକଟା ସୁଖୀ ହେଇଯିବ? ନା ହଁ ଲେଖ। କ'ଣ ସିଏ? ତେଣୁ ସେଇଠି ଯାଇକି ଭଗବାନ ଶ୍ରୀକୃଷ୍ଣ ଲେଖିଦେଲେ ଏ ସମୟ ଦିନେ ଚାଲିଯିବ। ତେଣୁ ଏ ସମୟ ଚାଲିଯିବାର ଅର୍ଥ କ'ଣ ହେଲା? ଯେ ସୁଖୀ ଲୋକଟିଏ ଥିଲା କହିଲା ହେଁ ମୋର ସୁଖ ସମୟ ଦିନେ ଚାଲିଯିବ, ସେ ଦୁଃଖ ହେଇଗଲା। ଯେ ବହୁତ ଖୁସି ଥିଲା, ହେଁ ଏ ସମୟ ଦିନେ ଚାଲିଯିବ, ସେ ଦୁଃଖୀ ହେଇଗଲା। ଆଉ ଯେ ଦୁଃଖୀ ମଣିଷ ସେ କହିଲା ହଁ ଏ ସମୟ ଦିନେ ଚାଲିଯିବ, ତାହେଲେ ମୋର ସୁଖ ସମୟ ଆସିବ। ବୁଝିପାରିଲେ ତ? ତ ଆଜିର ଭିଡ଼ିଓ ଏଇ ଛୋଟିଆ ଉଦାହରଣ ସହ ମୁଁ ଶେଷ କରୁଛି। ନିଶ୍ଚିତ ରୂପରେ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଚେଷ୍ଟା କରିବି ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ ଆପଣମାନଙ୍କୁ ମୋଟିଭେସନ୍ ଭିଡ଼ିଓ ଦେବା ପାଇଁ।